ଏ ଭିଡ଼ିଓଟିକୁ ଯେଉଁମାନେ ଦେଖୁଛନ୍ତି, ଶେଷ ଯାଏଁ କଥାଟିକୁ ଶୁଣିବେ। ଏଇଟା ଗୋଟେ ଝିଅ ସହିତ ପ୍ରକୃତରେ ଘଟିଥିଲା, ଲକଡାଉନ୍ ସମୟର ଘଟଣା। ଆପଣମାନେ ଜାଣିଥିବେ, ଲକଡାଉନ୍ ସମୟରେ ଅନେକ ବାହାଘର ହେଇଥିଲା। ତ ସେ ଗୋଟେ ଝିଅଟାର ବି ମଧ୍ୟ ବାହାଘର ହେଲା। ସିଏ ତାପରେ ତା ଶାଶୁଘରକୁ ଆସିଲା। ଶାଶୁଘରକୁ ଆସିଲା ପରେ ତା ଯେମିତି ଭୋଜି ଭାତ କରାଯାଏ, ଲକଡାଉନ୍ର ନିୟମ ଅନୁସାରେ ଭୋଜି ଭାତ ମଧ୍ୟ ହେଲା। ଭୋଜି ଦିନ ସେ ଝିଅର ବାପା ସେ ତାର ଶାଶୁର ହାତ ଧରିକି କହିଲେ କାନ୍ଦି କାନ୍ଦି କି ମୋ ଝିଅ କିଛି ବି ଜାଣିନି, ଯଦି କିଛି ଭୁଲ ତ୍ରୁଟି ରହେ ତାକୁ କ୍ଷମା କରିଦେବେ, କାରଣ ସେ ମୋ ଘରେ ତାକୁ ମୁଁ ଏତେ କିଛି କାମ କରେଇ ନଥିଲି। ଏକଥା ଶାଶୁ ମଧ୍ୟ ଆଖିରେ ଏମିତି ଲୁହ ଛଳଛଳ କରିଦେଲେ। ତ ଝିଅଟିଏ ଭାବିଲା, ମୋ ଶାଶୁ କେତେ ବଢ଼ିଆ। ତାପରେ ତା ବାପା ମା ଯାଇକି ରାସ୍ତା ମେନ୍ ରୋଡ଼କୁ ଉଠିଥିବେ କି ନାହିଁ, ଶାଶୁ କହିଲା, ବହୁତ ସାରା ବାସନ ପଡ଼ିଛି। ପୁଣି ଭୋଜି ଦିନ ସନ୍ଧ୍ୟାବେଳର ଘଟଣା। ବହୁତ ସାରା ବାସନ ପଡ଼ିଛି ଆଉ ଚାଲେ, କିଏ ମାଜିବ କେଜାଣି, ଆଉ ମୋ ହାତଟା ବିନ୍ଧା ହେଉଛି। ହାତରେ ଗୋଟେ କ'ଣ ବାନ୍ଧି ଦେଇକି ବିନ୍ଧା ହେଉଛି। ବୋହୂକୁ ସେଥିରୁ ଇନଡାଇରେକ୍ଟଲି କହିଲେ କି ମାଜିବା ପାଇଁ। ବୋହୂ ପ୍ରଥମେ ଭାବିଲା କି ମୋତେ କହୁଛନ୍ତି ମାଜିବାକୁ କି ନାହିଁ। ତାପରେ କହିଲେ, ତୁ ମାଜିପାରିବୁ ତ? ଅଳ୍ପ ଦୁଇଟା ବାସନ ପଡ଼ିଛି। ଯେତେବେଳେ ବୋହୂ ଗଲା ବାସନ ଦେଖିବାକୁ, ସେତେବେଳେ ତଳଠୁ ଷ୍ଟାର୍ଟ କରିକି ସେ ବେସିନ୍ ପୁରା ଫୁଲ୍ ଥିଲା। ମାନେ ପାଖାପାଖି ପାଞ୍ଚ ଛଅ ଜଣ ସେ ବାସନ ମାଜିବେ। ଭାବନ୍ତୁ, କୌଣସି ଘରେ ଆଜି କିଛି ଫଙ୍କସନ୍ ହେଇଥାଏ, କେତିକି ବାସନ କୁସନ ହେଇଥାଏ। ତ ସବୁ ବାସନ ସେ ବୋହୂଟି ମାଜିଲା। ତାର ଅଣ୍ଟା ପିଠି କଣେଇ ଯାଉଥାଏ, କାରଣ ଭୋଜି ଦିନ, ସେଇଦିନ ହିଁ ଭୋଜି ସରିଛି। ଭୋଜିରେ ଛିଡ଼ା ହେଇକି ଗୋଡ଼ ହାତ କଣେଇ ଯାଇଛି, ମୁଣ୍ଡ ବି ତାର ବିନ୍ଧା ହେଉଥାଏ। ସେ ଟିକେ ଆସି ରେଷ୍ଟ କରୁ କରୁ କିଛି କୁଣିଆ ମୈତ୍ର ପଳେଇ ଆସିଲେ। ଆସିଲା ପରେ ସେମାନେ ଭୋଜି ଭାତ ତାଙ୍କୁ ପୁଣି ଆଉଥରେ ବାଢ଼ିକି ସେଇ ବୋହୂକୁ କହିଲେ ଦେବା ପାଇଁ, କହିଲେ ଚାହା କରିବା ପାଇଁ। କୁହାଯାଏ କି ଚଉଠି ଚତୁର୍ଥୀ ନ ଗଲା ଯାଏଁ ବୋହୂମାନେ ଘରେ କାମ କରିବା କଥା ନୁହଁ। ତାପରେ ଅଷ୍ଟମଙ୍ଗଳା ପରେ, ମାନେ 6 ମାସ, ଗୋଟେ ଗାଈକି ଯେମିତି 6 ମାସ ପାଳନ୍ତି, ସେମିତି ଗୋଟେ ଘରକୁ ଗୋଟେ ନୂଆ କିଏ ଆସିଲେ, ବୋହୂ ହଉ, ତାକୁ 6 ମାସ ଆଗ ତାକୁ ଦେଖେଇବା କଥା, ଘରେ କେମିତି କେଉଁଠି ଚଳିବୁ, କେମିତି କ'ଣ କାମ କରିବୁ। ଶାଶୁ ତାକୁ କାମ ବରାଦ କରିଦେଇକି, ପ୍ରତିଦିନର ଘଟଣା ହେଇଗଲା, କାମ ଦେଇଦେବେ, ଆଜି ଏତିକି ଏତିକି ଏଇଆ ଏଇଆ ରୋଷେଇ ହେବ, ତାକୁ ଏତେ ଏଇଆ କହିଦେଇକି ପଳେଇବେ। ସେ ବୁଝିପାରେନି କି ମୁଁ କେଉଁଟା କ'ଣ କେମିତି କରିବି, କାରଣ ବହୁତ ପୁରୁଣା କାଳିଆ ରୋଷେଇ ସିଏ କୁହନ୍ତି କରିବା ପାଇଁ। ତ ସେ ବହୁତ ୟୁଟ୍ୟୁବ୍, ସେ ୟୁଟ୍ୟୁବ୍ ବହୁତ ସାହାଯ୍ୟ କରିଥିଲା ତାକୁ। ୟୁଟ୍ୟୁବ୍ ମାଧ୍ୟମରେ ସେ ବହୁତ ସାରା ଭିଡ଼ିଓ ଦେଖିକି ଜାଣିପାରିଲା କି ଏ ତରକାରୀଟା ଏମିତି କରାଯାଏ, ସେମିତି କରାଯାଏ। କାରଣ ପୁରୁଣା କାଳିଆ ରୋଷେଇ କ'ଣ ସମସ୍ତେ କରିପାରନ୍ତି କି? ତାପରେ ସେ ରୋଷେଇବାସ କରିସାରିଲା ପରେ ଶାଶୁ ଆସି, ଶାଶୁ ଶ୍ୱଶୁର ସମସ୍ତେ ବସି ଖାଇବେ। ସମସ୍ତଙ୍କ ପାଇଁ ସେ ଡାଇନିଂ ଉପରେ ବାଢ଼ି ଦିଏ ଖାଇବା। ସମସ୍ତେ ଖାଆନ୍ତି। ଖାଇସାରିଲା ପରେ ତାପରେ ତା ସ୍ୱାମୀ ମଧ୍ୟ ଆସିକି ଖାଆନ୍ତି। ସମସ୍ତେ ଖାଇକି ପ୍ରଶଂସା କରନ୍ତି, କିନ୍ତୁ ଶାଶୁ ମୁହଁଟା ଗୋଟେ ଏତେ ବଡ଼ ମୁହଁ ଫୁଲେଇକି ବସିଥାଏ। ସତିକି ଶାଶୁ ଚାହୁଁଥିଲେ କି ରୋଷେଇଟା ଖରାପ ହେଇଯାଉ, ବୋହୂ ସମସ୍ତଙ୍କଠୁ କିଛି କଥା ଶୁଣୁ। କିନ୍ତୁ ବୋହୂ ବି ବହୁତ ଚାଲାକ। ବୋହୂ ବି ୟୁଟ୍ୟୁବ୍ର ଜମାନାର ଝିଅ। ସେ ୟୁଟ୍ୟୁବ୍ରୁ ଦେଖିକି ବି ବହୁତ ବଢ଼ିଆ ବଢ଼ିଆ ରୋଷେଇ କରିଦିଏ। ସମସ୍ତଙ୍କ ପ୍ରତିଦିନ ବଢ଼ିଆ ବଢ଼ିଆ ସେମାନଙ୍କୁ ରୋଷେଇ କରି ଖାଇବାକୁ ଦିଏ। କିନ୍ତୁ ପ୍ରତିଦିନ କେହି ବି ତା'ର ପ୍ରଶଂସା ଟିକେ କରନ୍ତିନି। ତା'ର ମନେ ପଡ଼ିଯାଏ, ବାପ ଘରେ ସେ ଥରେ ପୋଟଳ ଆଳୁ ତରକାରୀ କରିଥିଲା ଆଉ ସେ ପୋଟଳ ଆଳୁରେ ସେ ଲୁଣ ପକାଇବାକୁ ଭୁଲି ଯାଇଥିଲା। ଆଉ ତା'ର ସେ ତା ବାପା ମାଆଙ୍କୁ ଯେତେବେଳେ କହିଥିଲା ଖାଇବା ପାଇଁ, ସେମାନେ ବିନା ଲୁଣ ପକାରେ ଖାଇଥିଲେ। ଆଉ ହାଲକା ଲୁଣ ଆଣିଲେ ଶେଷରେ ତା ତାରି ଥାଳିରେ, ଯେଉଁଥିରେ ତରକାରୀ ବଢ଼ା ହେଇଥିଲା, କହିଲେ, ତୋତେ ଟିକେ ଲୁଣ କମ୍ ଲାଗିବ, ତୁ ଲୁଣ ଟିକେ ଅଧିକା ଖାଉ ତ କହିକି ଗୋଳେଇ ଦେଇଥିଲେ, ଯେମିତିକି ଝିଅ ନ ଜାଣିପାରିବ ଯେ ସେ ତରକାରୀରେ କମ୍ ଲୁଣ ପକାଇଛି। ଆଉ ସମସ୍ତେ କ'ଣ ନା, ଗୋଟେ ଝିଅ ବୋହୂ ହେଇଗଲା ପରେ ଖରାପ ହେଇଯାଏ, କେବେ ବି ନୁହଁ। ତାକୁ ସେତିକି ସେଇ ଘରେ ଆଦର ହିଁ ମିଳେ ନାହିଁ। ଗୋଟେ ବୋହୂକୁ ଝିଅ ପରି ଦେଖନ୍ତୁ। ତାର ଯଦି ଭୁଲ ତ୍ରୁଟି ହେଇଯାଉଛି, ତାକୁ ସେଇଠି ମୁହଁ ଉପରେ କୁହନ୍ତୁ, କ୍ଷମା ମଧ୍ୟ କରିଦିଅନ୍ତୁ। ଦେଖିବା କେମିତି ସିଏ ଯାଇକି ଖରାପ ବୋହୂଟେ ହେଇଯିବ। ଆପଣ ତ ଯାଇକି ବାହାରେ ଗପିବେ ବୋହୂ ନାଁରେ, ବୋହୂର ନିନ୍ଦା କରିବେ, ଭୁଲ ଥାଉ କି ନଥାଉ ତାକୁ ଦୋଷ ଦେବେ, ତାକୁ ଗାଳି କରିବେ, ଯୌତୁକ ଉପରେ ତାକୁ ଅନେକ ପ୍ରକାର କଥା କହିବେ, ତାରି ଆଗରେ ତା ବାପା ମାଆଙ୍କ ନାଁରେ ଗପିବେ, ତାରି ଆଗରେ ତା ବାପା ମାଆଙ୍କର ନିନ୍ଦା କରିବେ। ତ ସିଏ କେଉଁ ଭଳି ଭାବରେ ଆପଣଙ୍କର ସେବା ଆଦର କରିବାକୁ ଭଲ ପାଇବ ବା କେଉଁ ଭଳି ଭାବରେ ଆପଣଙ୍କ ବାପା ମା ରୂପେ ଗ୍ରହଣ କରିପାରିବ? ଯେବେ ବି କି ଯେ ଆପଣ ତାକୁ ଗୋଟେ ସନ୍ତାନ ରୂପେ ଗ୍ରହଣ କରିପାରୁଛନ୍ତି କି, ତାହେଲେ ସିଏ କେମିତି ବାପା ମା ରୂପେ ଗ୍ରହଣ କରିପାରିବ? ଏ କଥା ନିହାତି ଭାବରେ ବହୁତ ଜଣଙ୍କୁ ଖରାପ ଲାଗିପାରେ, କିନ୍ତୁ ଏଇଟା ହେଉଛି ନିରାଟ ସତ୍ୟ କଥା। ଗୋଟେ ଝିଅ କେବେ ଘର ଭାଙ୍ଗିବା ପାଇଁ ଶାଶୁ ଘରକୁ ଆସିନଥାଏ।